ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। କାର୍ଯ୍ୟ କରିଯାଅ, କିନ୍ତୁ ଆବଦ୍ଧ ହୁଅ ନାହିଁ। ଯଦି ବିଷୟର ପରିବର୍ତ୍ତନରେ ତୁମର ହୃଦୟରେ ପରିବର୍ତ୍ତନ ଆସୁଛି ବୋଲି ବୁଝିପାର, ଆଉ ସେହି ପରିବର୍ତ୍ତନ ତୁମର ବାଞ୍ଛନୀୟ ନୁହେଁ, ତେବେ ଠିକ୍ ଜାଣିଥାଅ ତୁମେ ଆବଦ୍ଧ ହୋଇଛ। କୌଣସି ପ୍ରକାର ସଂସ୍କାରରେ ଆବଦ୍ଧ ରୁହ ନାହିଁ। ଏକମାତ୍ର ପରମ ପୁରୁଷଙ୍କର ସଂସ୍କାର ଛଡ଼ା ଆଉ ଯାହା କିଛି ସବୁ ହିଁ ବନ୍ଧନ। ତୁମର ଦର୍ଶନର ଜ୍ଞାନର ପରିସର ଯେତେ ଟିକେ ଅଦୃଷ୍ଟ, ଠିକ୍ ତାହାରି ଆଗକୁ ଦେଖିପାରୁନାହଁ, ଜାଣିପାରୁନାହଁ, ତେଣୁ ଅଦୃଷ୍ଟ। ତୁମର ଶୈତାନ ଅହଙ୍କାରୀ ଅହମ୍ମକ ମୁଁଟାକୁ ବାହାର କରିଦିଅ। ପରମପିତାଙ୍କ ଇଚ୍ଛାରେ ତୁମେ ଚାଲ। ଅଦୃଷ୍ଟ କିଛି କରିପାରିବ ନାହିଁ। ପରମପିତାଙ୍କ ଇଚ୍ଛା ହିଁ ଅଦୃଷ୍ଟ। ତୁମର ସବୁ ଅବସ୍ଥା ଭିତରେ ତାଙ୍କର ମଙ୍ଗଳ ଇଚ୍ଛାକୁ ବୁଝିବାକୁ ଚେଷ୍ଟା କର। ଦେଖିବ, କାତର ହେବ ନାହିଁ, ବରଂ ହୃଦୟରେ ସବଳତା ଆସିବ। ଦୁଃଖରେ ମଧ୍ୟ ଆନନ୍ଦ ପାଇବ। ଆଉ କାର୍ଯ୍ୟ କରିଯାଅ। ଅଦୃଷ୍ଟ ଭାବି ଭାଙ୍ଗିପଡ଼ ନାହିଁ, ଅଳସୁଆ ହୁଅ ନାହିଁ। ଯେପରି କାର୍ଯ୍ୟ କରିବ, ତୁମର ଅଦୃଷ୍ଟ ସେହିପରି ହୋଇ ଦୁଷ୍ଟ ହେବେ। ସତ୍କର୍ମୀର କଦାପି ଅକଲ୍ୟାଣ ହୁଏ ନାହିଁ, ଦିନକ ଆଗରୁ ବା ପରେ। ପରମପିତାଙ୍କ ଆଡ଼କୁ ଅନାଇ କାର୍ଯ୍ୟ କରିଯାଅ। ତାଙ୍କର ଇଚ୍ଛା ହିଁ ଅଦୃଷ୍ଟ। ତା ଛଡ଼ା ଆଉ ଗୋଟିଏ ଅଦୃଷ୍ଟ ଫଦୃଷ୍ଟ ବନାଇ ବେକୁଫ ହୋଇ ବସି ରୁହ ନାହିଁ। ଅନେକ ଲୋକ ଅଦୃଷ୍ଟରେ ନାହିଁ ବୋଲି ମଙ୍ଗ ଛାଡ଼ି ଦେଇ ବସିଥାନ୍ତି, ଅଥଚ ନିର୍ଭରତା ବି ନାହିଁ। ଶେଷରେ ସାରା ଜୀବନ ଦୁର୍ଦ୍ଦଶାରେ କଟାନ୍ତି। ସେ ସବୁ ଅହମକୀ। ତୁମର ତୁମେ ଗଲେ ହିଁ ଅଦୃଷ୍ଟ ଶେଷ ହେଲା। ଦର୍ଶନ ବି ନାହିଁ, ଅଦୃଷ୍ଟ ବି ନାହିଁ। ଜୟଗୁରୁ।